ଘଟଣାଟି ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଏହି ଭିଡ଼ିଓରେ ଦେଖନ୍ତୁ। ଜଣେ ଭଉଣୀଙ୍କୁ ତାଙ୍କ ଭାଇ ଗୋଟିଏ ନିଆରା ଉପହାର ଦେଲେ। ତାହା କ'ଣ ରହିଛି ଏବଂ କେଉଁ ଜାଗାରେ ଏହି ଘଟଣାଟି ଘଟିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣି ରଖନ୍ତୁ। ଯଦି ଜୀବନ ସାରା ବାପା ମାଆଙ୍କର ଭଲ ପାଇବା ଆପଣଙ୍କ ଚାରିପାଖରେ ରହିବ, ତାହେଲେ ଆପଣ ଜଣେ ଭାଗ୍ୟବାନ ମଣିଷ ଭାବେ ପରିଣତ ହେବେ। ବାପା ମାଆଙ୍କ ସହ ରହିବାକୁ ସବୁବେଳେ ସମସ୍ତଙ୍କର ଇଚ୍ଛା। ବାପା ମାଆଙ୍କ ନିଃସ୍ୱାର୍ଥପର ଭଲ ପାଇବାର ବିକଳ୍ପ ହିଁ ନାହିଁ। ଆପଣମାନେ ଭାବୁଥିବେ ହଠାତ୍ କାହିଁକି ଆମେ ଆପଣଙ୍କୁ ଏସବୁ କଥା କହୁଛୁ। ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣମାନଙ୍କୁ ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଗୋଟିଏ ଭିଡ଼ିଓକୁ ଦେଖିବାକୁ ନିଶ୍ଚୟ ପଡ଼ିବ। ଏହି ଭିଡ଼ିଓ ପଛର କାହାଣୀ ଜାଣିବା ପରେ ଆପଣମାନେ ମଧ୍ୟ ନିଶ୍ଚୟ ଭାବବିହ୍ୱଳ ହୋଇଯିବେ। ତ ଜାଣନ୍ତୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ। ଘଟଣାଟି ହେଲା, ଜଣେ ଭାଇ ଭଉଣୀର ବାହାଘରରେ ଉପହାର ଦେଇଛନ୍ତି। ଏହା ଏକ ସ୍ୱାଭାବିକ ଘଟଣା। ହେଲେ ଏହି ଭିଡ଼ିଓରେ ଥିବା ଭାଇ ଭଉଣୀଙ୍କର ଉପହାର ବେଶ୍ ସ୍ୱତନ୍ତ୍ର। କାରଣ ସେ ବାପାଙ୍କ ଅନୁପସ୍ଥିତିକୁ କମ୍ କରିବା ପାଇଁ ଭଉଣୀର ବାହାଘର ଦିନ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ଭଉଣୀକୁ ଦିବଂଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ଦେଇଛନ୍ତି। ପ୍ରତିମୂର୍ତ୍ତିଟି ଅବିକଳ ତାଙ୍କ ବାପାଙ୍କ ଚେହେରା ସହ ମେଳ ଖାଉଥିବାରୁ ଝିଅ ଜଣକ ଏହାକୁ ଦେଖି କାନ୍ଦି ପକାଇଛନ୍ତି। ଆନ୍ଧ୍ରପ୍ରଦେଶର ୱାରାଙ୍ଗଲରୁ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। କରୋନା ଯୋଗୁଁ ବିବାହ କରିବାକୁ ଯାଉଥିବା ଯୁବତୀଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ବାହାଘର ଦିନ ସେ ତାଙ୍କ ଅନୁପସ୍ଥିତିକୁ ସବୁଠାରୁ ଅଧିକ ଅନୁଭବ କରିଥିବାରୁ ତାଙ୍କ ଭାଇ ଅଭିନବ ଉପାୟରେ ଏହାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ବାହାଘର ମଣ୍ଡପରେ ହିଁ ତାଙ୍କ ଭଉଣୀକୁ ଦିବଂଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ଉପହାର ଆକାରରେ ଦେଇଛନ୍ତି। ଯେତେବେଳେ ବିବାହ ମଣ୍ଡପକୁ କନ୍ୟା ବେଶରେ ଯୁବତୀ ଜଣକ ତାଙ୍କ ମା', ଭାବି, ସ୍ୱାମୀ ଏବଂ ଅନ୍ୟମାନଙ୍କ ସହ ପ୍ରବେଶ କରୁଥିଲେ, ଠିକ୍ ସେତିକିବେଳେ ତାଙ୍କ ଭାଇ ମହମ ପ୍ରତିମୂର୍ତ୍ତି ଆଗକୁ ଆଣିଥିଲେ। ସେ ନିଜ ସାମ୍ନାରେ ଅବିକଳ ବାପାଙ୍କ ଚେହେରାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଏଥିସହ ସେ କାନ୍ଦି ପକାଇଥିଲେ। ତାଙ୍କ ମା' ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ନିଜ ଲୁହକୁ ଅଟକାଇ ପାରିନଥିଲେ। ଏହାପରେ ଝିଅ ଜଣକ ବାପାଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ଗେଲ କରୁଥିଲେ। ଏଥିସହ ପ୍ରତିମୂର୍ତ୍ତିକୁ ନିଜ ପାଖରେ ରଖି ବାହାଘରର ସମସ୍ତ ରୀତିନୀତିକୁ ସମାପନ କରିଥିଲେ। ସାମ୍ନାକୁ ଆସିଥିବା ଏହି 3 ମିନିଟର ଅବଧିର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାକୁ ଯାଉଛି। ତ ଆପଣମାନଙ୍କର କ'ଣ ମନ୍ତବ୍ୟ ରହିଛି ଏହି ପ୍ରତିମୂର୍ତ୍ତି ଉପରେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।